ସନ୍ଧ୍ୟା ସୁଦ୍ଧା ନିଜ କାମ ଧନ୍ଦା ସାରି ମୁଁ ମୋ ଭାଇ ଆଉ ଆମ ପୁଅ ବାହାରି ଗଲୁ ମୀନା ବଜାର ବୁଲିବାକୁ। ମୀନା ବଜାର ବା କାହାକୁ ଭଲ ନ ଲାଗେ। ଯେତେ ବାହାରେ ଖାଇଲେ ବି ମୀନା ବଜାରରେ ବୁଲି ବୁଲି ଖାଇବା ମୋ କିଛି ଅଲଗା। ପ୍ରଥମେ ଯାଇ ଗୁପଚୁପ୍ ଖାଇଦେଲୁ। ଗୁପଚୁପ୍ ଖାଇସାରିଲା ପରେ ଆମ ପୁଅ ଟିକେ ଦୋଳିରେ ଖେଳିଲା। ଛୋଟ ଦୋଳିଟେ ଥିଲା ଯେଉଁଟାକି ରିସ୍କ ନଥିଲା। ତାପରେ ଲଙ୍କା ଚପ୍, ତାପରେ ଠୁଙ୍କା ପୁରୀ ଆଉ ଲଙ୍କା ଚପ୍ ମେଳାକୁ ଆସି ନ ଖାଇଲେ କ'ଣ ହେବ? ସେସବୁ କିଣି ସାରିଲା ପରେ ଆମେ ଆଇସ୍କ୍ରିମ୍ ପାଖକୁ ଗଲୁ। ଆଇସ୍କ୍ରିମ୍ ଟିକେ ଖାଇଲୁ। ଅବଶ୍ୟ ସବୁଥିରୁ ଗୋଟେ ଗୋଟେ ପ୍ଲେଟ୍ ଆଣିକି ଖାଇଲୁ। ତାପରେ ଯାଇକି ମୁଁ କିଛି କାନଫୁଲ କିଣିଲି। କାନଫୁଲ କିଣି ସାରିଲା ପରେ ମଟର ତରକାରୀ ଖାଇଲୁ। ମଟର ତରକାରୀ ଖାଇସାରିଲା ପରେ ମେଳା ବୁଲିଲୁ। ମେଳା ବୁଲି ସାରିଲା ପରେ ଆମ ପୁଅ ଦେଖନ୍ତୁ କେମିତି ସ୍ମୋକ୍ ବିସ୍କୁଟ୍ ଖାଇକି ଧୂଆଁ ଛାଡ଼ୁଛି। ତାପରେ ଘରକୁ ଫେରିଲୁ। ଘରକୁ ଆସି ଦେଖିଲା ବେଳକୁ ମାଛ ଡାଲମା ହେଉଛି। ମାଛ ଡାଲମା ଭାତକୁ ଖାଇକି ଭିଡ଼ିଓକୁ ଏଇଠି ଶେଷ କରୁଛି। ବାଏ।